ଦେଖନ୍ତୁ, ମନ୍ତ୍ରିମଣ୍ଡଳ କାହାକୁ ନେବେ ନ ନେବେ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ, ଦଳ ନେତା ଉପରେ ନିର୍ଭର କରେ। ବଟ୍ ମୁଁ ବହୁତ ଖୁସି, ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା ମୁଁ ଅତି ଆନନ୍ଦର ସହିତ ଏବଂ ଯାହା ଯାହା ନିୟମ ହିସାବରେ କରିବା କଥା ମୁଁ ତ କହିଛି। ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ବିଭାଗର ଦାୟିତ୍ୱ ମୋତେ ଦେଲେ, ଗୋଟେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଭଳିଆ ଗୋଟେ ବଡ଼ ବିଜି ଏବଂ ବହୁତ ବଡ଼ ବିଭାଗ, ତେଣୁ ସେଥିପାଇଁ ତାଙ୍କୁ ଆଉଥରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟରେ ମୋତେ କାମ କରିବା ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ମୁଁ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଏ ଡିପାର୍ଟମେଣ୍ଟକୁ ମଧ୍ୟ ସବୁବେଳେ ନଜର ରଖିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି। ଅତି ସୁନ୍ଦର ଭାବରେ ଆମେ କାମ କରିଛୁ ଏବଂ ଡିଜାଷ୍ଟର ଡିପାର୍ଟମେଣ୍ଟଟା ବିଶ୍ୱରେ ମଧ୍ୟ ପ୍ରଶଂସିତ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କାମ କରିବା ସୁଯୋଗ ଦେଇଥିବାରୁ, ଓଡ଼ିଶାବାସୀଙ୍କ ସହିତ ପ୍ରତ୍ୟେକଟି ସମସ୍ୟା ସହିତ ବିଭିନ୍ନ ସମସ୍ୟାରେ ଯୋଡ଼ିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ତେଣୁ ସେ ଆମେ ତାଙ୍କୁ ଦେଖା କରିବାର ବି ଥିଲା, ସେଦିନ ଶପଥପାଠ ଦିନ ସେଇଟା ସମ୍ଭବ ହେଇନଥିଲା ମିଶିବା, ତେଣୁ ଆଜି ତାଙ୍କୁ ଯାଇଥିଲୁ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀମାନଙ୍କୁ ନିଆଯାଇଛି ବା ଆମେ ମନ୍ତ୍ରିମଣ୍ଡଳ ଏବେ ନାହୁଁ, ସେଇଟା କାହାକୁ ବାଦ କି କୌଣସି ଆକ୍ରୋଶ ସେସବୁ କଥା ନୁହେଁ। ସେ ଜିନିଷ ହେଉଛି ଏ ସବୁ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ରୋଟେସନ୍ ବେସିସ୍ରେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ହେଉଛି। ବଟ୍ ମିଡିଲ୍ ଅଫ୍ ଦି ସେସନ୍ସ ଆପଣ ଦେଖିବେ ନିଶ୍ଚିତ ଭାବରେ ରିସଫଲ୍ ହେଉଛି, ଅନ୍ୟ କଥା ହେଉଛି। ଏବଂ ମୁଁ ତ ଅତି ସୁନ୍ଦର ଭାବରେ ଏ ଡିପାର୍ଟମେଣ୍ଟ କାମ କରୁଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛି। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍ ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଏତେ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରିଜଲ୍ଟ କରିଛି। ଏସବୁ କଥା ଜଷ୍ଟ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଡେଫିନେଟ୍ ସଂଗଠନ ମଜବୁତ କାମ କରିବି ନୁହେଁ, କାମ କରୁଛୁ ବାସ୍। ଇଏ ଜଷ୍ଟ ଗୋଟେ ଆମେ ଇଏ ହେଲା ପରେ ଗୋଟେ ଦେଖାଇ ନଥିଲା, ତେଣୁ ମୁଁ କହିଲି ମାନେ ମୁଖ୍ୟମନ୍ତ୍ରୀ ଦେଖା କରି ଆସିବା ଏବଂ ଅତି ଇଏ ଭାବରେ ଦାୟିତ୍ୱର ସହିତ ଆପଣମାନେ ଆଉ ଆଉ ଅଧିକ କାମ କରନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ। ଓଡ଼ିଶାର ଲୋକ ଆମ ପାର୍ଟି ସବୁବେଳେ ଆମେ ପାର୍ଟି ଅପେକ୍ଷା ତା'ର ଦୃଷ୍ଟିଭଙ୍ଗୀଟା ଅଲଗା ଲାଇନ୍ରେ ଦେଖୁ। ଓଡ଼ିଶା ହେଉଛି ମୋ ପରିବାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ମଣିଷ ଜୀବନ ମୂଲ୍ୟବାନ, ତେଣୁ ସେଇ ସେକ୍ରେ ସେ ଲାଇନ୍ରେ କାମ କରିବା ପାଇଁ ଇଏ ଆଉ ଆମ ସଂଗଠନ ଆଉ ଶକ୍ତିଶାଳୀ ହେବ, ଅନ୍ୟମାନେ ଆସିଲେ ସୁଯୋଗ ପାଇବେ, କାମ କରିବା ସୁଯୋଗ ପାଇବେ। ତେଣୁ ଏଇଟା ପୁରା ଡେମୋକ୍ରାଟିକ୍ ୱେରେ ହେଉଛି, ଅତି ସୁନ୍ଦର ଭାବରେ ହେଇଛି। ସେଇଟା ମୁଁ କହିବିନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ନେତା ସେ କହିବେ। ବଟ୍ ମୁଁ ମୋର ଯାହା ହେଉଛି ଏବଂ ଯାହା ହେଇଛି ମୁଁ ଭାବୁଛି ଅତି ସୁନ୍ଦର ହେଇଛି, ଭଲ ହେଇଛି ଏବଂ ଓଡ଼ିଶା ଲୋକଙ୍କର ହିତ ପାଇଁ ପାର୍ଟି ଆଗକୁ ଆଉ କାମ କରିବ। ଯେତେବେଳେ ଯାହା ଦାୟିତ୍ୱ ଦେବେ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ମୋର ଜୀବନ ରାଜନୀତି ଜୀବନ ଜାଣିଛନ୍ତି, ଏଇଟା ସଂଘର୍ଷକୁ ମିଶାଇ ଦେଲେ 32-34 ବର୍ଷ। 1986-87 ମସିହାରୁ ଝାଡ଼ଖଣ୍ଡ ମୁଭମେଣ୍ଟରୁ ଆସିଥିଲି, 90 ମସିହାରୁ ଏମ୍ଏଲ୍ଏ ହେଉଛି, କଣ୍ଟିନ୍ୟୁଆସ୍ ଅପୋଜିସନ୍ରେ ହେଇକି ଏମ୍ଏଲ୍ଏ ହେଉଥିଲେ, ଏମ୍ପି ହେଉଥିଲେ, ଇତ୍ୟାଦି ହେଉଥିଲେ। ତେଣୁ ଗୋଟେ ବଡ଼ ପାର୍ଟିକୁ ଆସିଲେ ଏଥିପାଇଁ କି ବଡ଼ ସେକ୍ଟର୍ରେ ସାରା ଓଡ଼ିଶାରେ, ମୁଁ ସେଥିରେ ଗୋଟେ ଲିମିଟେଡ୍ ଜାଗାରେ କାମ କରୁଥିଲି, ବଡ଼ ପାର୍ଟିକୁ ଆସିଲେ ଗୋଟେ କିଛି ନହେଲେ ଓଡ଼ିଶା ବେସିସ୍ରେ ସବୁ ଲୋକଙ୍କ ସହିତ କାମ କରିବା ଗୋଟେ ସୁଯୋଗ ପାଇଛି ଆଉ ପାଉଛି ମଧ୍ୟ। ଏବଂ ଗୁରୁତ୍ୱର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ମନ୍ତ୍ରୀ ଆପଣ ଯାଇଥିଲେ ଆଜି ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ? ନାଇଁ, ଆମେ ସବୁ ଯାଇଥିଲୁ, ଯେଉଁମାନେ ସବୁ ମନ୍ତ୍ରୀ ରେଜିଗ୍ନେସନ୍ ଦେଇଥିଲେ ପ୍ରାୟ ସେମାନେ ସବୁ ଯାଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସହିତ କଥା ହେଇଛି, ମୁଁ କହିପାରିବିନି ସେ, ନାଇଁ ସେଇଟା ସେମାନେ କହିବେ, ସେଟା ମୁଁ କହିପାରିବିନି, ମୁଁ ମୋ ଭର୍ସନ୍ଟାକୁ କହିଦେବି। ଆପଣ କ'ଣ ଏକୁଟିଆ ଭେଟିଲେ? ଶୁଣ ଶୁଣ, ମୁଁ ଆପଣମାନେ କହିବାକୁ ଚାହେଁ, ଆପଣ କହି କହୁଛ, ମୁଁ ମୋର ଯାହା ଭେଟିବା କଥା ମୁଁ କହିଦେଇଛି ଆପଣମାନଙ୍କୁ। ଏବଂ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଅତି ଖୁସିର ସହିତ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ତ କାମ କରିବି।